ଆଜି ପୁରୀ ନଗର କଂଗ୍ରେସ ତରଫରୁ ପୁରୀ ବନ୍ଦ ଡାକରା ଦିଆଯାଇଥିଲା। ରାଜ୍ୟରେ ନାରୀମାନଙ୍କ ପ୍ରତି ବଢ଼ୁଥିବା ଅସହିଷ୍ଣୁତା ତଥା ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ ନେଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ଇସ୍ତଫା ଓ ଗିରଫଦାରୀ ନିମନ୍ତେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ସମୟରେ ନଗର କଂଗ୍ରେସ ତରଫରୁ ଏକ ଶୋଭାଯାତ୍ରାରେ ଆସି ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବା ନେଇ କଂଗ୍ରେସ ତରଫରୁ ଚେତାବନୀ ଦିଆଯାଇଥିଲା। ଏହି ବନ୍ଦକୁ ସଫଳ କରିବା ନିମନ୍ତେ ହାଇକୋର୍ଟଙ୍କ ନିୟମକୁ ମାନି ପୁରୀ ନଗର କଂଗ୍ରେସର ସଭାପତି ଛବିନ୍ଦ୍ର ପଢ଼ିଆରୀଙ୍କ ନେତୃତ୍ୱରେ ରାଜ୍ୟ ମୁଖପାତ୍ର ବିନାୟକ ଦାସ ମହାପାତ୍ର, ରାଜେଶ ମିଶ୍ର, ଜିଲ୍ଲା ଉପସଭାପତି ବୀରେନ୍ଦ୍ର ହୋତା, ଲିଗାଲ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, କିଷାନ କଂଗ୍ରେସ ଜିଲ୍ଲା ଅଧ୍ୟକ୍ଷ କିଷାନ ଦେବଲୋବନ, ସଦର ବ୍ଲକ ସଭାପତି ଅବିନାଶ ମିଶ୍ର, ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ ପ୍ରଭୃତି ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଶୁଣନ୍ତୁ, ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ରଙ୍କର ତାଙ୍କୁ ଗିରଫ ଦାବି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳ ଇସ୍ତଫାକୁ ନେଇକରି ଆଜି ସାରା ରାଜ୍ୟକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେଣୁକରି ମାନ୍ୟବର ହାଇକୋର୍ଟ କାଲି ହସ୍ତକ୍ଷେପ କଲା ପରେ ବର୍ତ୍ତମାନ ସମସ୍ତ ସାରା ରାଜ୍ୟରେ ପ୍ରତ୍ୟେକ ଜାଗାରେ ହଳତାଲ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ମାନ୍ୟବର ଏସ୍ପିଙ୍କି ଆମର ଯେଉଁ ଆମର ଦିବ୍ୟଶଙ୍କର ମନ୍ତ୍ରୀଙ୍କ ଇସ୍ତଫା ଦାବି ଏବଂ ତାଙ୍କୁ ଗିରଫ କରିବା ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ। ନାଇଁ, ଶୁଣନ୍ତୁ, ନାଇଁ, ଏସ୍ପିଙ୍କି ଆମେ ଆମର ଯାହା ଆମର ଦାବି ଥିଲା ଦେଇଛନ୍ତି। ସିଏ ତାକୁ ସରକାରଙ୍କ ପାଖକୁ ପଠାଇ ଦେବା ପାଇଁ କହିଛନ୍ତି ଏବଂ ଭଲ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ଆଲୋଚନା ଏସ୍ପିଙ୍କ ସାଙ୍ଗରେ ହେଲା ଏବଂ ଆମର ଦାବିପତ୍ରକୁ ସେ ଗ୍ରହଣ କଲେ ଏବଂ ସେ ରାଜ୍ୟ ସରକାରଙ୍କୁ ତ ଆଜି ତା ଉପରେ କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ବନ୍ଦ ଡାକରାକୁ ଯେହେତୁ ହାଇକୋର୍ଟ ସମର୍ଥନ କଲେନି, ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ରୂପେ ଆଜି ଧର୍ମଘଟ କରିଛୁ। ଆଜି ଏସ୍ପିଙ୍କି ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଏଭଳି ଯେଉଁଭଳି ଭାବେ ଓଡ଼ିଶାରେ ମାଆକୁ ସମ୍ମାନ କୁହାଯାଉଛି, କିନ୍ତୁ ମା ପ୍ରତି ଯେଉଁ ଅସମ୍ମାନ ହେଉଛି, ତା ବିରୋଧରେ ଆଜି ସମସ୍ତେ ଆମେ ଏକାଠି ହେଇଛୁ ଏବଂ ଆଜି ଭାରତବର୍ଷ ଓଡ଼ିଶାର ସମସ୍ତ ଗଳିକନ୍ଦିରେ ମଧ୍ୟ ଏହାକୁ ସମ୍ମାନ ଦେଇଛନ୍ତି। କାରଣ ନାରୀକି ଯେଉଁଠି ସମ୍ମାନ ନାହିଁ, ସେଠି ହେଉଛି ବନ୍ଦକୁ ସମସ୍ତେ ସମର୍ଥନ କରିଛନ୍ତି। ଆଜି ସମର୍ଥନ ପୁରା ବନ୍ଦ ସଫଳ ହେଇଛି।